Hello students, अभी हमें tense, day 12, future perfect progressive tense पढ़ीबा, धारावाहिक पूर्ण भविष्यत काल। अगर हम कहिछि present tense, past tense, future tense भी, future time भी, अभी हमें future tense जो चारि प्रकार सेटा हमें पढ़ुछु, इटा पढ़ी सारिबा परे मु future time आलोचना करिवि, सेटा होछि tense day 13 रे। କେମିତି ଆମେ ସେଣ୍ଟେନ୍ସ ଲେଖିବା ପ୍ରେଜେଣ୍ଟ ଟେନ୍ସ କିନ୍ତୁ ତାହା ବୁଝାଯିବ ଫ୍ୟୁଚର ଟେନ୍ସକୁ ଭବିଷ୍ୟତ କାଳ ତେଣୁ ସେଇଟା ହେଉଛି ଟାଇମକୁ ଟାଇମ୍ ଚେଞ୍ଜ ହେଉଛି ସେଥିପାଇଁ ଫ୍ୟୁଚର ଟେନ୍ସକୁ ଆମେ ଫ୍ୟୁଚର ଟାଇମ୍ ବି କହିବା କାରଣ ସମୟ ଅନୁସାରେ ତାର ସେଣ୍ଟେନ୍ସ ପ୍ରେଜେଣ୍ଟ ଟେନ୍ସ ହେଉଥିଲେ ମଧ୍ୟ ତାହା ବୁଝାଏ ଯେ ଭବିଷ୍ୟତ କାଳକୁ ତେଣୁ ତାକୁ ଆମେ କହୁ କି ଫ୍ୟୁଚର ଟାଇମ୍ ସେଟା ଚେଞ୍ଜ ହେଉଛି ତ ଏବେ ଆମେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ପଢ଼ିବା ଆମେ ହେଉଛି ଏଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ ଯେମିତିକି ଲେଖୁଛୁ କି ମୁଁ ଯାଇ ଆସୁଅଛି ଯେମିତିକି ଆଇ ହ୍ୟାଭ୍ ବିନ୍ ଗୋଇଂ ସେମିତି ମୁଁ ଯାଇ ଆସୁଥିଲି ଆଇ ହ୍ୟାଡ୍ ବିନ୍ ଗୋଇଂ ସେମିତି ମୁଁ ଯାଇ ଆସୁଥିବି ଆଇ ସେଲ୍ ହ୍ୟାଭ୍ ବିନ୍ ଗୋଇଂ ଆମ୍ଭେ ଯାଇ ଆସୁଥିବୁ ୱି ସେଲ୍ ହ୍ୟାଭ୍ ବିନ୍ ଗୋଇଂ ତୁମେ ଯାଇ ଆସୁଥିବ ୟୁ ୱିଲ୍ ହ୍ୟାଭ୍ ବିନ୍ ଗୋଇଂ ତୁମେମାନେ ଯାଇ ଆସୁଥିବ ୟୁ ୱିଲ୍ ହ୍ୟାଭ୍ ବିନ୍ ଗୋଇଂ ସେ ଯାଇ ଆସୁଥିବ ହି ୱିଲ୍ ହ୍ୟାଭ୍ ବିନ୍ ଗୋଇଂ ସେମାନେ ଯାଇ ଆସୁଥିବେ ଦେ ୱିଲ୍ ହ୍ୟାଭ୍ ବିନ୍ ଗୋଇଂ ଯଦି ମୁଁ ହେଉଛି ପ୍ଲେ ଭାବରେ ଲେଖିବି ତ ଆଇ ସେଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ମୁଁ ଖେଳି ଆସୁଥିବି ଆମ୍ଭେ ଖେଳି ଆସୁଥିବୁ ୱି ସେଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ତୁମେ ଖେଳି ଆସୁଥିବ ୟୁ ୱିଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ତୁମେମାନେ ଖେଳି ଆସୁଥିବ ୟୁ ୱିଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ସେ ଖେଳି ଆସୁଥିବ ହି ୱିଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ସେମାନେ ଖେଳି ଆସୁଥିବେ ଦେ ୱିଲ୍ ହ୍ୟାଭ୍ ବିନ୍ ପ୍ଲେଇଂ ସେମିତିକି ମୁଁ ଯାଇ ଆସୁଥିବି କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସେଲ୍ ଆଇ ବିନ୍ ଗୋଇଂ ଆମ୍ଭେ ଯାଇ ଆସୁଥିବୁ କି ସେଲ୍ ୱି ହ୍ୟାଭ୍ ବିନ୍ ଗୋଇଂ ତୁମେ ଯାଇ ଆସୁଥିବ କି ୱିଲ୍ ୟୁ ହ୍ୟାଭ୍ ବିନ୍ ଗୋଇଂ ତୁମେମାନେ ଯାଇ ଆସୁଥିବ କି ୱିଲ୍ ୟୁ ହ୍ୟାଭ୍ ବିନ୍ ଗୋଇଂ ସେ ଯାଇ ଆସୁଥିବ କି ୱିଲ୍ ହି ହ୍ୟାଭ୍ ବିନ୍ ଗୋଇଂ ସେମାନେ ଯାଇ ଆସୁଥିବେ କି ୱିଲ୍ ଦେ ହ୍ୟାଭ୍ ବିନ୍ ଗୋଇଂ ମୁଁ ଖେଳି ଆସୁଥିବି କି ସେଲ୍ ଆଇ ହ୍ୟାଭ୍ ବିନ୍ ପ୍ଲେଇଂ ଆମେ ଖେଳି ଆସୁଥିବ କି ସେଲ୍ ୱି ହ୍ୟାଭ୍ ବିନ୍ ପ୍ଲେଇଂ ତୁମେ ଖେଳି ଆସୁଥିବ କି ୱିଲ୍ ୟୁ ହ୍ୟାଭ୍ ବିନ୍ ପ୍ଲେଇଂ ତୁମେମାନେ ଖେଳି ଆସୁଥିବ କି ୱିଲ୍ ୟୁ ହ୍ୟାଭ୍ ବିନ୍ ପ୍ଲେଇଂ ସେ ଖେଳି ଆସୁଥିବ କି ୱିଲ୍ ହି ହ୍ୟାଭ୍ ବିନ୍ ପ୍ଲେଇଂ ସେମାନେ ଖେଳି ଆସୁଥିବେ କି ୱିଲ୍ ଦେ ହ୍ୟାଭ୍ ବିନ୍ ପ୍ଲେଇଂ ମୁଁ କହିଛି କି ପିଲାମାନେ ଏଇ ଯେଉଁ ମାନେ ଫ୍ୟୁଚର ଟେନ୍ସରେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ତୁମର କେତେବେଳେ ବି ୟୁଜ୍ ହେଇ ହେବ ନାହିଁ ଦରକାରରେ ଆସିବ ନାହିଁ ଯେହେତୁ ପ୍ରେଜେଣ୍ଟରେ 4ଟି ଶିଖିଲ ପାଷ୍ଟରେ 4ଟି ଶିଖିଲ ଏବେ ଫ୍ୟୁଚରରେ ମଧ୍ୟ 4ଟି ମୁଁ ଦେଲି କିନ୍ତୁ ଆର ୟୁଜେସ୍ ପ୍ରାୟତଃ ଆସିବ ନାହିଁ ତୁମର କିଛି ଦରକାରରେ ଆସିବ ନାହିଁ ପରେ ଯେଉଁ ମୁଁ ଫ୍ୟୁଚର ଟେନ୍ସ ଦେବି ତ ସେଇଟା କେମିତି ହେଉଛି ସେଇଟା ନିଶ୍ଚିତ ଭାବରେ ଦେଖିବ ଏବେ ନେଗେଟିଭ୍ ଦେଖିବ ଆଇ ସେଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ମୁଁ ଯାଇ ଆସୁନଥିବି ଆଇ ସେଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ଆମ୍ଭେ ଯାଇ ଆସୁନଥିବୁ ୱି ସେଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ତୁମେ ଯାଇ ଆସୁନଥିବ ୟୁ ୱିଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ତୁମେମାନେ ଯାଇ ଆସୁନଥିବ ୟୁ ୱିଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ସେ ଯାଇ ଆସୁନଥିବ ହି ୱିଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ସେମାନେ ଯାଇ ଆସୁନଥିବେ ଦେ ୱିଲ୍ ହ୍ୟାଭ୍ ନଟ୍ ବିନ୍ ଗୋଇଂ ମୁଁ ଖେଳି ଆସୁନଥିବେ ଆଇ ସେଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ଆମ୍ଭେ ଖେଳି ଆସୁନଥିବୁ ୱି ସେଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ତୁମେ ଖେଳି ଆସୁନଥିବ ୟୁ ୱିଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ତୁମେମାନେ ଖେଳି ଆସୁନଥିବ ୟୁ ୱିଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ସେ ଖେଳି ଆସୁନଥିବ ହି ୱିଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ସେମାନେ ଖେଳି ଆସୁନଥିବେ ଦେ ୱିଲ୍ ହ୍ୟାଭ୍ ନଟ୍ ବିନ୍ ପ୍ଲେଇଂ ପିଲାମାନେ ଆମେ ହେଉଛି ଏଇ ଯେଉଁ ଡେ 1 ଟୁ ଡେ 12 ପର୍ଯ୍ୟନ୍ତ ଗୋଟେ ଅଧଘଣ୍ଟାରେ ଶିଖିଯିବ ଯଦି ଖାତାରେ ଲେଖିଦେଇ ଖାଲି ଦେଖିବ ଟିକିଏ ତାପରେ ଖାଲି ନଜର ପକେଇବ ତାହେଲେ ତୁମେ ଜାଣିଯିବ ପ୍ରେଜେଣ୍ଟ ଟେନ୍ସରେ ମୁଁ ଯାଏ ଆଇ ଗୋ ପାଷ୍ଟ ଟେନ୍ସରେ ମୁଁ ଗଲି ଆଇ ୱେଣ୍ଟ ଫ୍ୟୁଚର ଟେନ୍ସରେ ଆଇ ସେଲ୍ ଗୋ ମୁଁ ଯିବି ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେମିତି ହେଉଛି କି ଆଇ ଏମ୍ ଗୋଇଂ ପାଷ୍ଟରେ ହେବ ଆଇ ୱାଜ୍ ଗୋଇଂ ଫ୍ୟୁଚର ହେବ ଆଇ ସେଲ୍ ବି ଗୋଇଂ ସେମିତି ପ୍ରେଜେଣ୍ଟ ପରଫେକ୍ଟରେ ଯେମିତି ହେଉଛି କି ଆଇ ହ୍ୟାଭ୍ ଗନ୍ ସେମିତି ପାଷ୍ଟ ପରଫେକ୍ଟରେ ହେବ ଆଇ ହେଡ୍ ଗନ୍ ତ ହେଉଛି ଫ୍ୟୁଚର ପରଫେକ୍ଟରେ ହେବ ଆଇ ସେଲ୍ ହ୍ୟାଭ୍ ଗନ୍ ତ ତୁମେ ଯଦି ଏଇ 12ଟିକୁ ଭଲ କି ଲେଖି ଖାତାରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ ତାହେଲେ ଟେନ୍ସ ପ୍ରତି ଯେଉଁ ତୁମର ଭୟ ରହୁଛି ଆଉ ରହିବ ନାହିଁ ସାଧାରଣତଃ କ୍ଲାସ୍ରେ 9th 10th ପିଲାମାନେ ମଧ୍ୟ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଗୋଟେ ସେଣ୍ଟେନ୍ସକୁ କହିଲେ କହିପାରୁନ କାରଣ ତୁମେ ଜାଣିଛ କିନ୍ତୁ ଜାଣିପାରୁନ ଯେ ଆମେ ତୁମକୁ କେଉଁଠି ଆମେ କେଉଁ ମାନେ ଟେନ୍ସରୁ ଆମେ ତୁମକୁ ପଚାରୁଛୁ ସେଇଟା ତୁମେ ନିଜେ ନିଜେ ରିକଲ୍ କରିପାରୁନାହଁ ଯାହାଫଳରେ କି
ତୁମେ ଆମେ ଯାହା ପଚାରିଲେ ତାକୁ କହିପାରୁନ, ତେଣୁ ଏଇ ଟେନ୍ସକୁ ଶିଖିବ, କ୍ଲାସ୍ରେ ସାଙ୍ଗମାନଙ୍କ ସହିତ ବାରମ୍ବାର ସେୟାର କରିବ। ତ ଶକୁନ୍ତଳା ସ୍କୁଲର ପିଲାମାନଙ୍କୁ ମୁଁ ସବୁବେଳେ ତ କ୍ଲାସ୍ରେ ପ୍ରାକ୍ଟିସ୍ କରାଉଛି, ଆଉ ଯେଉଁ ପିଲାମାନେ ଯେଉଁ ଏବେ କୁଆଡ଼େ ଯେଉଁମାନେ ପଛରେ ଯେଉଁମାନେ ଶିଖୁନାହାନ୍ତି, ଯେଉଁମାନେ ଶିଖୁଛ ତୁମେ ସେଇମାନଙ୍କୁ 4-5 ଜଣଙ୍କୁ ଫିଲ୍ଡରେ ବସେଇକି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, ତୁମର କହିବାରେ ବି ପ୍ରାକ୍ଟିସ୍ ହେଇଯିବ, ସେମାନେ ବି ତୁମଠୁ ଶିଖିକି ଉପକୃତ ହେବେ। ଆଉ ଯେଉଁମାନେ ତୁମର ସାଙ୍ଗମାନେ ଯେଉଁମାନେ ଲିଙ୍କ ଅଲ୍ ଇନ୍ ୱାନ୍ ଶକୁନ୍ତଳା ଖୋଜିକି ପାଉନାହାନ୍ତି, ତ ସେମାନଙ୍କୁ ତୁମେ ନିଶ୍ଚିତ ଭାବରେ ଲିଙ୍କ ସେୟାର କରିବ, ନୂଆ ପିଲାମାନେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ଯଦି ବୁଝିପାରୁଥିବ ୟେସ୍ ମ୍ୟାଡ଼ାମ୍ ବୋଲିକି ଲେଖିବ କମେଣ୍ଟ। ତୁମେ କମେଣ୍ଟସରେ ଲେଖିବ କି ହଁ ଆମେ ବୁଝିପାରୁଛୁ, ୟେସ୍ ମ୍ୟାଡ଼ାମ୍ ବୋଲିକି ଲେଖିବ। ଥ୍ୟାଙ୍କ ୟୁ।